ନମସ୍କାର ଦର୍ଶକ ବନ୍ଧୁ ମୁଁ ଅମୃତ କୁମାର ମହାପାତ୍ର ଆପଣମାନଙ୍କୁ ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି କରୋନାର ଦ୍ୱିତୀୟ ଲହର ସମସ୍ତଙ୍କୁ ଆତଙ୍କିତ କରି ରଖିଛି ଘରେ ଯଦି କେହି କୋରୋନା ପେସେଣ୍ଟ ଅଛନ୍ତି ବା ପଡ଼ୋଶୀ ଘରେ ଯଦି କେହି କୋରୋନା ରୋଗୀ ଅଛନ୍ତି ତେବେ ଆମ ସମାଜର ଅନେକ ଲୋକ ତାଙ୍କୁ ଖରାପ ନଜରରେ ଦେଖୁଛନ୍ତି ଯଦ୍ଵାରା ରୋଗୀଟିର ମନରେ ଏକ ଅଜଣା ଭୟ ଏବଂ ଆଶଙ୍କା ସୃଷ୍ଟି ହେଉଛି ଏବଂ ସେ ମାନସିକ ଅବସାଦ ଆଡ଼କୁ ଗତି କରୁଛି ଆଜିର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମରେ कोरोना औ मानसिक चिकित्सा विषय जाँदा आम गहन उपस्थित अहिले वरिष्ठ मानसिक रोग विशेषज्ञ डाक्तर चित्तरंजन महापात्र नमस्कार डाक्तर महापत्र आउँको कार्यक्रम को स्वागत जनाउँछु नमस्कार ଡାକ୍ତର ମହାପାତ୍ର କ'ଣ ସବୁ ଲକ୍ଷଣ ଦେଖାଗଲେ ଆମେ କୋରୋନା ହୋଇଛି ବୋଲି ଭାବିବା ପ୍ରଥମତଃ ଜର ହେବା ତଣ୍ଟି ଖର୍କର ହେଇକିରି ଶୁଖିଲା କାଶ ହେବା ଆଜ୍ଞା ଶରୀର ଦୁର୍ବଳ ଲାଗିବା ଶରୀରରେ ଭୀଷଣ ଦରଜ ବା ବ୍ୟଥା ହେବା ଆଜ୍ଞା ପେଟ ଜନିତ ସମସ୍ୟା ଦେଖାଦେବା ଯେମିତିକି ବାନ୍ତି ଲାଗିବା ପତଳା ଝାଡ଼ା ହେବା ଖାଇବାର ସ୍ୱାଦ ଏବଂ ଘ୍ରାଣ ଶକ୍ତି ହ୍ରାସ ପାଇବା ଆଜ୍ଞା

ଆଜ୍ଞା ତାଦ୍ଵାରା କ'ଣ ହେବ ଆମେ ରୋଗୀଟିକୁ ପ୍ରାଥମିକ ସ୍ତରରେ ଚିକିତ୍ସା କରିପାରିବା ଆଜ୍ଞା ଏବଂ ଆମେମାନେ ଅନ୍ୟମାନଙ୍କୁ ଆମର ନିକଟ ପରିଜନମାନଙ୍କୁ ସଂକ୍ରମଣରୁ ରକ୍ଷା କରିପାରିବା ଆଜ୍ଞା କୋଭିଡ଼୍ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଲେ କ'ଣ ସମସ୍ତଙ୍କୁ ହସ୍ପିଟାଲରେ ଆଡ଼ମିସନ୍ ନେବାକୁ ପଡ଼ିବ ନା ଘରେ ରହି ମଧ୍ୟ ଚିକିତ୍ସା କରିପାରିବେ ନା କୋଭିଡ଼ ଟେଷ୍ଟ ପଜିଟିଭ୍ ଆସିଲେ ଆପଣମାନେ ଶାନ୍ତ ମନରେ ରୁହନ୍ତୁ কিছি ব্যস্ত হবার যদি সিম্টমসটা মাইল্ড থাকে তাহলে ঘরে রহি চিকিৎসা হয়ে পাব কহত লোক কোভিড রোগরে আক্রান্ত রোগী ঘরে রই চিকিৎসার সম্পূর্ণ সুস্থ বি হয়ে যাই যদি ঘরে রই চিকিৎসার আপনার সমস্যাগুড়া ঠিক হোনি বা আপনার নিশ্বাস নেবা কষ্ট হোচ্ছি আজ অক্সিজেন লেবুল কমিযুচি সে আপনার তুরন্ত ଡାକ୍ତରଙ୍କ ସାଙ୍ଗେ ପରାମର୍ଶ କରନ୍ତୁ ସେ ଆପଣଙ୍କୁ ଉପଯୁକ୍ତ ପରାମର୍ଶ ଦେଇପାରିବେ ଡାକ୍ତର ମହାପାତ୍ର କୋରୋନା ସମୟରେ ମାନସିକ ସମସ୍ୟା ବହୁତ ପରିମାଣରେ ବଢ଼ିଯାଉଛି ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ନା ଏହା ସତ କରୋନା ପାଣ୍ଡେମିକ୍ ସମୟରେ ଆମର ମାନସିକ ସମସ୍ୟା ବହୁତ ଗୁଣରେ ବଢ଼ିଯାଇଛି କିନ୍ତୁ ଏବେଠୁ ଯଦି ଆମେ ସତର୍କ ନ ରହିବା ବା କିଛି ପ୍ରତିଷେଧକ ମୂଳକ ଷ୍ଟେପ୍ସ ନ ନେବା ଆଜ୍ଞା ତାହେଲେ ଏହା ବହୁତ ଭୟାବହ ଆଡ଼କୁ ଯିବ ଏବଂ ବହୁତ ସଂଖ୍ୟାରେ ବଢ଼ିଯିବ ବୋଲି ଏକ ଷ୍ଟଡ଼ିରୁ ଜଣାପଡ଼ିଛି ଆଜ୍ଞା କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମ ଭାରତବର୍ଷରେ ହାରାହାରି ପଚାଶରୁ ଅଶୀ ପରସେଣ୍ଟ ଲୋକ ମାନସିକ ସମସ୍ୟାରେ ପୀଡ଼ିତ ଅଛନ୍ତି ଆଜ୍ଞା ଏହି ବର୍ଦ୍ଧିତ ମାନସିକ ସମସ୍ୟା କେଉଁ ବର୍ଗର ଲୋକମାନଙ୍କ ମଧ୍ୟରେ ବେଶୀ ପରିମାଣରେ ପରିଲକ୍ଷିତ ହେଉଛି ଏହି ମାନସିକ ସମସ୍ୟାଟା ସବୁ ବର୍ଗର ଲୋକଙ୍କ ପାଖରେ ଦେଖାଯାଉଛି କିନ୍ତୁ ବିଶେଷ କରି ଆଜ୍ଞା ଆମ ଛୋଟ ପିଲା ମହିଳା ବୃଦ୍ଧ ବ୍ୟକ୍ତି ଆଜ୍ଞା ଯେଉଁମାନେ କୋଭିଡ଼୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି ବା କୋଭିଡ଼୍ ରୋଗରୁ ସୁସ୍ଥ ହୋଇଯାଇଛନ୍ତି ଆଜ୍ଞା କୋଭିଡ଼ ରୋଗୀଙ୍କୁ ଯେଉଁମାନେ ଚିକିତ୍ସା କରୁଛନ୍ତି ବା ତାଙ୍କର ଯତ୍ନ ନେଉଛନ୍ତି ଯେଉଁମାନେ ଆମର ହେଲ୍ଥ କେୟାର ପ୍ରୋଭାଇଡ଼ର୍ ଆଜ୍ଞା ସେମାନେ ବିଶେଷ ଭାବରେ ମାନସିକ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ଏହାଛଡ଼ା ଯେଉଁମାନଙ୍କର ପୂର୍ବରୁ ମାନସିକ ରୋଗ ଅଛି ଏବଂ ସେମାନେ ଔଷଧ ସେବନ କରୁଛନ୍ତି ବା ନିୟମିତ ଭାବରେ ଔଷଧ ନେଉନାହାନ୍ତି ସେମାନଙ୍କ ପାଖରେ ମଧ୍ୟ ବହୁତ ଗୁଣରେ ମାନସିକ ସମସ୍ୟା ଏହି ସମୟରେ ଦେଖାଯାଉଛି ଏହାଛଡ଼ା ଯେଉଁ ବ୍ୟକ୍ତିମାନଙ୍କର ଅନ୍ୟ ବେମାରୀ ଅଛି ଯଥା ଆପଣଙ୍କର ଶ୍ୱାସ ବେମାରୀ ହେଲା ବା ସିଓ ପି ଡ଼ି ଦୁଇ ନମ୍ବର ହେଲା ଆପଣଙ୍କର ବ୍ଲଡ଼ ପ୍ରେସର ଅଛି ବା ଡାଇବେଟିସ୍ ଅଛି ବା ଆପଣ লিভৰ বেমাৰীৰে বা কিডনী বেমাৰীৰে বা কৰ্কট ৰোগৰে পীড়িত সেই পাখেৰে বহুত পৰিমাণেৰে এইচু মানসিক সমস্যা দেখা যা কোভিড সময়েৰে বঢ়ুব মানসিক সমস্যাৰ কাৰণ কণ ইয়াৰ কাৰণত সবুবৰ্গৰ অ কাৰণ অঁ কিন্তু মুখ্যতঃ কাৰণ হ'ল আমাক কোভিড ৰোগৰে পীড়িত হৈ যাবাৰ ভয়ো বা কোভিড হৈ গ'লে আমি আলহি কি আমি আমার অন্য আত্মীয় স্বজন মানুষ হরাই বসবু কি এই প্রকার ভয় এই সব প্রকার ভয় অনিশ্চিততা বাহে মানে অহেতুক ভয় এই সব এইসব রা সোশিয়াল টিগমা যা ভাবুই সামাজিক স্তরের আমু যদি কোভিড হয়ে গলা তাহলে অন্য মানে আমি কি চক্ষুে দেখবে আমুক ঘৃণা চক্ষুে দেখবে তো সেইটা গোটে প্রবল ভয় রা বর্তমান আম তাপরে হল বেরোজগারি বেরোজগার এটা গোটে বড় সমস্যা রহত লোক এই করোনা যোগ তা জীবিকা হরাইছেন আজ্ঞা আেজর প্রোবলে রয়েছে বহুত সময় ধরে আমি কাম করা বর্তমান ওয়ার্ক ফ্রম হোম রোথের কি আমি বহু কামর প্রেসর পড়ুছি সে আমার মানসিক সমস্যা দেখা দেছি ଆଉ ଗୋଟିଏ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମର ସୋସିଆଲ ମିଡ଼ିଆରେ ବହୁତ ପ୍ରକାରର କରୋନା ନେଇକରି ଭୟାବହ ନ୍ୟୁଜ୍ ଗୁଡ଼ାକ ସ୍ପ୍ରେଡ଼୍ ହେଉଛି ତାକୁ ଦେଖିବା ଦ୍ୱାରା ମଧ୍ୟ ଏଇ ମାନସିକ ସମସ୍ୟାଟା ବଢ଼ିଯାଉଛି ଆଜ୍ଞା ତା ଛଡ଼ା ନିଶା ସେବନ କରିବା ଘରୋଇ କଳହ ବା ଡୋମେଷ୍ଟିକ୍ ଭାଇଲେନ୍ସ ଆଜ୍ଞା ହେଲେ ଏ ମାନସିକ ସମସ୍ୟାଟା ଆହୁରି ଅତ୍ୟଧିକ ବଢ଼ିଯାଉଛି ସୋସିଆଲ ମିଡ଼ିଆ କ'ଣ ମାନସିକ ସମସ୍ୟା ବୃଦ୍ଧି ପାଇଁ କିଛି ପରିମାଣରେ ଦାୟୀ ଆମେ ସବୁବେଳେ ଗୋଟେ ନେଗେଟିଭ୍ ଜିନିଷଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେଉ ଆଜ୍ଞା ପଜିଟିଭ୍ ଜିନିଷଟାକୁ ଏତେ ଗୁରୁତ୍ୱ ଦେଉନାହିଁ ଯେମିତି ଆମର ସୋସିଆଲ ମିଡ଼ିଆରେ ଆସୁଛି କରୋନା ରୋଗୀଙ୍କର ସଂଖ୍ୟା ଏତେ ବଢ଼ିଗଲା ଆଜି ଏତେ ଲୋକଙ୍କର ମୃତ୍ୟୁ ହେଲା ଅକ୍ସିଜେନର ଅଭାବ ଇଞ୍ଜେକ୍ସନ୍ ମିଳୁନି ଚିକିତ୍ସାରେ ଅବହେଳା ହେଉଛି আপনার অক্সিজেন মিলুনি বেড মিলুনি আইসিউরে জায়গা নেই এসব খবর শুনে কি লোক মানে আহ ভয়ভীত হয়ে যাও তাহা তাহ বহু পরিমাণের মানসিক সমস্যা দেখাও বেরোজগারি মানসিক সমস্যার গোটে প্রমুখ কারণ এ বিষয়ে আপনার কিন্তু না এ সত বেরোজগারি মানসিক সমস্যার গোটে মুখ্য কারণ বর্তমান হয়েছি এই কোভিড রকডাউন সময় বহুত লোক বেরোজগার হয়ে যাই এবং কতক সেক্টরের দেখা যাচ্ছি প্রাইভেট সেক্টরের এম্পলইজ হলে বা ইন্সুরা সেক্টর হলে বা ডে লেবর হলে দৈনিক মজুয়া হলে সেমান জীবিকা সে হরাই বস্তু এবং সে খালি চিন্তার রাউ না বর্গ মানসিক অবসাদে যা তা কমর ଯେଉଁ ପ୍ରବାସୀ ଓଡ଼ିଆମାନଙ୍କ କଥା କ'ଣ କହିବେ ଯେଉଁମାନେ ପ୍ରବାସୀ ଓଡ଼ିଆ ମାନେ ବର୍ତ୍ତମାନ ଚାକିରି ହରାଇଛନ୍ତି ଏବଂ ସେମାନେ ଓଡ଼ିଶାକୁ ଫେରିବାକୁ ଚେଷ୍ଟା କରୁଛନ୍ତି ସେମାନେ ଚାକିରି ମଧ୍ୟ ହରାଇଛନ୍ତି ସେମାନଙ୍କର ମଧ୍ୟ ସମବସ୍ଥା ଆଜ୍ଞା ସେମାନେ ମଧ୍ୟ ବହୁତ ଚିନ୍ତାରେ ରହୁଛନ୍ତି ତାପରେ ଏଇଟା ପ୍ରଥମ ଲହର ଗଲା ଦ୍ୱିତୀୟ ଦ୍ୱିତୀୟ ଲହର ଆସିଛି

ଏହି ସମୟରେ ନିଶା ସେବନ ବହୁତ ପରିମାଣରେ ବଢ଼ିଯାଇଛି ଯାହାଦ୍ୱାରା କି ମାନସିକ ସମସ୍ୟା ଗୋଟେ ମୁଖ୍ୟ କାରଣ ହେଉଛି ମହିଳାମାନଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ମାନସିକ ସମସ୍ୟାର କାରଣ କ'ଣ ଏଇ ଯେଉଁ ଲକ୍ଡାଉନ୍ ସମୟରେ ଆମର ଗୋଟିଏ ଗବେଷଣାରୁ ଜଣାପଡ଼ିଛି ଯେ ମହିଳାମାନଙ୍କର ତିନିରୁ ଚାରି ଗୁଣ ଅଧିକା କାମ ପଡ଼ିଯାଉଛି ସେମାନେ ସକାଳୁ ରାତି ଯାଏ ଦିନ ରାତି ଘର ସଫା କରିବାଠୁ ଆରମ୍ଭ କରି ପିଲାମାନଙ୍କ ପାଇଁ ରୋଷେଇ କରିବାଠୁ ଆରମ୍ଭ କରି ସମସ୍ତଙ୍କ କଥା ବୁଝିବା ଘର କ୍ଲିନ୍ କରିବା ସବୁ କଥା ବୁଝିବା ସାଙ୍ଗେ ସାଙ୍ଗେ ପିଲାମାନଙ୍କର ଅନଲାଇନ୍ ପାଠ ପଢ଼ାରେ ସାହାଯ୍ୟ କରିବା ଆଜ୍ଞା ତାକୁ ପୁଣି ଆଉ ବହୁତ ଗୁଣରେ ତାଙ୍କର ସମସ୍ୟା ବଢ଼େଇ ଦେଉଛି ମାନସିକ ସମସ୍ୟା ଯଦି ମଦ୍ୟପ ପୁରୁଷଟି ରହିଲେ ଏବଂ ଘରେ ଯଦି କଳି ଝଗଡ଼ା ହେଇକି ଡୋମେଷ୍ଟିକ୍ ଭାଇଲେନ୍ସ ଯଦି ହେଲା ସେଇଟା ଆହୁରି ପରିମାଣରେ ବଢ଼େଇ ଦେଉଛି করোনা সময়ের শিশু মান পা দেখ মানসিক সমস্যার কারণ বিষয়ে আমি কোহতু করোনা সময় লকডাউন হয়ে যাই স্কুল কলেজ সবু বন্ধ শিশু মানে গোটে গৃহবন্দী ভাইয়া রয়েছেন বর্তমান আজ্ঞা তাঁর কোণি রিক্রেসনাল আকটিভিটিস না আমি তাহার ছাড়ু নু কালে করোনা হয়ে যাবি কোণে আউটডোর স্কপ বি নাই কোনো সুযোগে আউটড'ৰ গেমছ খেলিব আজি যি স্কুল কু যাথী মানসেৰে হস খুচি মজা সেইবোৰ নাই টিচৰ মানুহ ডাউট ক্লিয়ৰিং সেইটা বিব্লেম হ'ল এইবাৰ যি অনলাইন ক্লাছে হৈ যায় সেইটা তোৰে আমি চাপ পকাউ অনলাইন ক্লাছ অনেক জাগে দেখা যায় নেটৱৰ্ক প্ৰব্লেম ৰ যাওঁ তাৰ ক্লাছু ৰেগুলাৰলি মানে এটেণ্ড কৰি পাৰু নহ'লে ମୁଖ୍ୟ ସମସ୍ୟା କାହିଁକି ତା ଦ୍ଵାରା ସେମାନେ ଗୋଟେ ଅନିଶ୍ଚିତତା ମଧ୍ୟରେ ରହୁଛନ୍ତି ଯେ ହୁଏତ ମୁଁ କ୍ଲାସ୍ ଅଧାରୁ ନେଟୱାର୍କଟା ପଳେଇବ କି କାଲି ମୋର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଛି ନେଟୱାର୍କ ରହିବ ତ ପରୀକ୍ଷା ଦେଲାବେଳକୁ ହଠାତ୍ ଅଧାରୁ ମୋଦି ନେଟୱାର୍କଟା ପଳେଇଲା ମୁଁ କଣ କରିବି କରିବି ସେସବୁ ଚିନ୍ତାରେ ସେମାନଙ୍କର ମାନସିକ ଅବସାଦ ଦେଖାଯାଉଛି ଏହାଛଡ଼ା ବର୍ତ୍ତମାନ ସେମାନେ ବି ଗୋଟେ ଅନିଶ୍ଚିତତା ଭିତରେ ଯାଉ ଗତି କରୁଛନ୍ତି ପରୀକ୍ଷା କ୍ୟାନସଲ୍ ହେଇଯାଉଛି କେବେ ପରୀକ୍ଷା ହେବ ଆମର ଫ୍ୟୁଚର୍ କ'ଣ ଆମେ କ'ଣ କରିବୁ ସେ ମଧ୍ୟ ତାଙ୍କର ଚିନ୍ତା ବଢ଼େଇ ଦେଉଛି ଅନେକ ଦିନ ଅନେକ ଦିନ ମଧ୍ୟ ସେମାନେ କ୍ଲାସ୍ ମଧ୍ୟ କରିପାରୁନି କ୍ଲାସ୍ ଆଜ୍ଞା କରୋନା ସମୟରେ କେଉଁ କେଉଁ ମାନସିକ ସମସ୍ୟା ବେଶୀ ପରିଲକ୍ଷିତ ହେଉଛି କରୋନା ସମୟରେ ବହୁତ ଗୁଡ଼ିଏ ମାନସିକ ସମସ୍ୟା ଦେଖାଦେଉଛି କିନ୍ତୁ ଆମର ବେଶୀ মুখ্য সমস্যা গুড়িকটি বা অহেতুক ভয় আজা দুই নম্বৰৰে হ'ল আমাৰ ডিপ্ৰেছন বা মানসিক অৱসাদ তিনি নম্বৰ হ'ল নিদ্ৰাহীনত নিদ্ৰাহীনতা গোটেই বহুত পৰিমাণে বঢ়ি যায় মদক দ্ৰব্য চেৱন সবষ্টাঞ্চ আবিউু সেইটা বি বঢ়ি যায় আছে হ'ল

তা দেখা দেছি এ ছা অন্যান্য কারণর মেণ্টাল স্ট্রেস বহুত বড়ুচি এসব করোনা দূর হুম কন সব লক্ষণ দেখা গেলে আমি রোগীটি মানসিক রোগরে পীড়িত অনেক ভাববা ভালো কোশ্চিনে পচারে আপনার আজ্ঞা একচুয়ালি জন ব্যক্তি যদি ব্যক্তিত্ব তাঁকর দৈনন্দিন চালচলন কথা বাৰ্তা ব্যৱহাৰৰে পৰিৱৰ্তন আপোনাৰ মাৰ কলে তাবে যে তাক মানসিক সমস্যা হেঁচি তাছা বহু দিন ধৰি নিদ্ৰাহীনতা হঠাৎ আপোনাৰ নিশ্বাস বন্ধ হৈ গ'ল ভা লাগিব লাগিব পাতি শুখি যাব দেহাত ঝিমঝিম লাগিব ঝাল বহি যয় আচ্ছা সেইটা গোটেই লক্ষণ আমি লক্ষণ হ'ল বহুত দিন ধৰি মুন্ধিবা বাতি বাতি লাগিব পেটৰে ফুলিগলা ভৰিয়া লাগিব বিভিন্ন প্ৰকাৰ পৰীক্ষা কলা কোনো কাৰণ জানি নপাৰিবা সেইটা গোটেই লক্ষণ আমি জানিবা তাক মানসিক ৰোগ হৈছি বুলি আজি আমি কৈছিলি অত্যাধিক পৰিমাণৰে চফাচুতৰাহা আচ্ছা বেছি থৰ হাত ধ

ଜିନିଷପତ୍ର ଭଙ୍ଗା ଭଙ୍ଗି କରିବା ଏବଂ ନିଜକୁ ଆଉ ଅନ୍ୟକୁ କ୍ଷତି କରିବା ଏସବୁ ରହିଲେ ମଧ୍ୟ ଆମେ ଭାବିବା ଯେ ତାର ମେଜର୍ ସାଇକାଟ୍ରିକ୍ ପ୍ରୋବ୍ଲେମ୍ ଆଡ଼କୁ ଗଲାଣି ଆଉ ସାଙ୍ଗେ ସାଙ୍ଗେ ଷ୍ଟେପ୍ସ ନେବା ନିହାତି ଦରକାର ତା ଛଡ଼ା ଆପଣଙ୍କର ମଝିରେ ମଝିରେ ମୂର୍ଚ୍ଛା ବାରମ୍ବାର ମୂର୍ଚ୍ଛା ହେଇଯିବା ଆଉ ଶିଶୁମାନଙ୍କ ପିଲାମାନଙ୍କ ପାଖରେ ଦେଖାଯାଉଛି ଯେ ସେମାନେ ଅତ୍ୟଧିକ ରାଗି ଯାଉଛନ୍ତି ବାପା ମାଙ୍କ କଥା ଶୁଣୁନାହାନ୍ତି ପାଠ ପଢ଼ାରେ ମନ ଦେଉନାହାନ୍ତି ଆଉ ଗୋଟିଏ ମେଜର୍ ସମସ୍ୟା ହେଲା ଆପଣଙ୍କର ଡିପ୍ରେସନ୍ ଡିପ୍ରେସନ୍ ହେଉଛି ଯେଉଁଥିରେ କି ତାଙ୍କୁ ଅତ୍ୟଧିକ ମନ ଦୁଃଖ ରହୁଛି ଏବଂ ଆତ୍ମହତ୍ୟା କରିବାର ପ୍ରଚେଷ୍ଟା ବା ଆତ୍ମହତ୍ୟା କରିବାର ପ୍ରବଣତା ହଁ ସେଇ ଜିନିଷ ଆସୁଛି ହେଲେ ଆମେ ଜାଣିବା ଯେ ତାଙ୍କର ମାନସିକ ରୋଗର ଏସବୁ ଗୋଟେ ଗୋଟେ ମେଜର୍ ଲକ୍ଷଣ ରହୁଛି ଏହି ମାନସିକ ସମସ୍ୟା ସବୁ କମ୍ କରିବା ପାଇଁ ଆମେ କ'ଣ କରିପାରିବା ହଁ ଏଥିପାଇଁ ଆମକୁ କେତେ ଗୁଡ଼ିଏ ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ ଯେମିତିକି ଆମେ ସବୁ ଜିନିଷକୁ ବିଚଳିତ ନ ରହି ଶାନ୍ତ ମନରେ ଆଜ୍ଞା ଗ୍ରହଣ କରିବା ୟୋଗା ମେଡ଼ିଟେସନ୍ ଇତ୍ୟାଦି ଏସବୁ କରିବା କିଛି ଲାଇଟ୍ ଏକ୍ସରସାଇଜ୍ କରିବା ନିଶାଦ୍ରବ୍ୟରୁ ଦୂରେଇ ରହିବା ନିଜର ହବିଜ୍ ବା ଇଣ୍ଟରେଷ୍ଟ ପ୍ରତି ডেভলপ কৰিবা যদি আপোনাক গাৰ্ডনিংৰে ভাল লাগু বা গীত গাই ভাল লাগু বা চিত্ৰ কৰিব লাগু সেইগুক কৰিব বেছি সময় আমি এনগেজ হবা পিলা মান সেই ঘৰ মামলাৰে নিজক এনগেজ ৰখিব মই মেণ্টা ষ্ট্ৰেছ কমাইপাই আমি কি পদক্ষেপ নিপাৰ আমি বহুত কিছু পদক্ষেপ নিপাৰ মই মানুহ আমি টিকে মেণ্টালপোৰ্ট দিব দৰকাৰ সম্বেদনশীলতা আমি ৰখিব দৰকাৰ তুমি কামৰে সাহায্য কৰিব দৰকাৰ সেনে মই ঘৰ কামৰে এতিয়া মজি যাতি যে তাৰ খাই পিচবুবি ভুগি যাওঁ আজি সু জা দৰকাৰ তাত ছা ঘৰে কিছু ৰিক্ৰেচনাল আক্টিভিট আ যোনক খুছি লাগিব তুমি সবে প্ৰশংসা কৰিব আজা সে যা বি কাম করছেন তা প্রশংসা করা তাযোগ করসবু কলে তা বহু কিছু কমিযোগ এ ছা আমার যে ডোমেষ্টিক ভায়োলেন্স তা কম করা ঘরে নিশা দ্রব্য সেবন নকর আচ্ছা মহিলা মান বহু কমিযোগ মেটাল এই করোনা সময় শিশু মান মেটালে কিপর কম করে প শিশু মানুষ অলরেডি তাঁকর মেণ্টা স্ট্রেস্র কারণগুলো কেদেছি আমার এই লকডাউন সময় সেমি এনগেজ করা সে খেলি বঞ্চিত রাউন্ট তা খেলি সুযোগ দেবা আমি দরকার পড়লে লকডাউন সময়ের সে বাহার ছাড়াটা ঠিক হব না কিন্তু আমি সময় দেবা তাঁকর প্রোবলে কখন শুণবা যে প্রোবলে রয়েছে তালভ করা মানে তা ঠিক করার চেষ্টা করা আসিস কম অনেক তাভলপ করা କଣ୍ଢେଇ କରିବା କି ଚିତ୍ର ଆଙ୍କିବା ତାଙ୍କ ସାଙ୍ଗରେ ମିଶିକିରି ହସ ଖୁସି ଗପ କଲେ ବହୁତ କାଂଶରେ ତାଙ୍କର ଶିଶୁମାନଙ୍କର ଶିଶୁମାନଙ୍କର କୋଭିଡ଼ ସମୟରେ ବଢ଼ିଥିବା ମାନସିକ ରୋଗୀଙ୍କର ଚିକିତ୍ସା କେମିତି କରିପାରିବା ଏଇ ଚିକିତ୍ସାଟିକୁ ଆମେ ପ୍ରଥମେ ମୁଁ ଆପଣଙ୍କୁ କେତୋଟି ଘରୋଇ ଉପଚାର ବିଷୟରେ କହୁଛି ଆଜ୍ଞା ଯାହାଦ୍ୱାରା କି ଆପଣଙ୍କର ମାନସିକ ସମସ୍ୟା କିଛିଟା ଅଂଶରେ କମ୍ ହେବ ସେଗୁଡ଼ିକ ହେଲା ଆପଣ ସୁସ୍ଥକର ଖାଦ୍ୟ ଖାଆନ୍ତୁ ଅତିକମ୍ରେ ସାତରୁ ଆଠ ଘଣ୍ଟା ଶୁଅନ୍ତୁ ବା ବିଶ୍ରାମ ନିଅନ୍ତୁ ଯୋଗା ମେଡ଼ିଟେସନ୍ ଏସବୁ କରନ୍ତୁ ଟିକେ ରିଲାକ୍ସେସନ୍ ପାଇଁ ଟାଇମ୍ କାଢ଼ନ୍ତୁ ଯେଉଁ ନିଉଜ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁନି ବା ଏ କରୋନାର ଭୟାବତା ନ୍ୟୁଜ୍କୁ ଆଭଏଡ଼୍ କରନ୍ତୁ ଆଜ୍ଞା ଶୁଣନ୍ତୁ ନାହିଁ ବା ଦେଖନ୍ତୁ ନାହିଁ ଆଜ୍ଞା ନିଶା ଦ୍ରବ୍ୟରୁ দূৰৈ ৰোহু পিলা মানে সময় দিয়ন্তু ঘৰ কাৰ্যৰে নিজক ব্যস্ত ৰখত আপোনাৰ যি হবিজ তাক ডেভলপ কৰোঁ আপোনালোকৰ কোনো অন্তৰগ বন্ধু সেই টেলিফোন বা ভিডিঅ' কলিং মাধ্যমেৰে আপোনাৰ কথা বাৰ্তা কৰোঁ তাৰ পৰামৰ্শ নিয়ু তথাপি যদি আপোনাক কোনো প্ৰকাৰৰ রিলিফ মিলুনি বা আপনার কিছু উপকার পাওনাতে তাহলে আপনার মানসিক রোগ বিশেষজ্ঞ পাখে পরামর্শ নিোনা সময় নিয়ম কানু ভিতরে আমি ডাক্তার পরামর্শ কেমি করে পারা করোনা সময় লকডাউন যোগ আমার বস চালুনি কোণ ট্রান্সপোর্টেশন যা আসবা সুবিধা হয়ে পড়ুনি লোক মানে আসবেন বহু অসুবিধা সম্মুখীন হচ্ছে সেই আমার গোটে টোল ফ্রি নম্বর অভিড টোল ফ্রি নম্বর তাকে ফোন করে পে ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା ଯେଉଁଟାକି ଆମର ଟେଲିମେଡ଼ିସିନ ଦ୍ୱାରା ଆପଣ ବିଶେଷଜ୍ଞଙ୍କର ପରାମର୍ଶ ନେଇପାରିବେ ଆଜ୍ଞା ଦରକାର ପଡ଼ିଲେ ଟେଲିମେଡ଼ିସିନ ଦ୍ଵାରା ଆମେ କାଉନସେଲିଂ ବି କରିଦେଉଛୁ ଆଚ୍ଛା ଏବଂ ଆପଣଙ୍କର ଯଦି ଔଷଧ ଦରକାର ପଡ଼େ ସେ ଔଷଧ ମଧ୍ୟ ଆପଣଙ୍କ ନିକଟରେ ପହଞ୍ଚିବାର ବ୍ୟବସ୍ଥା କରାଯାଉ କରାଯାଉଛି ଆଜ୍ଞା ତେଣୁ ଆପଣ କିଛି ବ୍ୟସ୍ତ ହୁଅନ୍ତୁନି ଶେଷରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ ହଁ ମୋର ଏତିକି ଦର୍ଶକମାନଙ୍କୁ ପରାମର୍ଶ ଯେ ଏଇ ଯେଉଁ କରୋନା ଆପଣ ଅଧୈର୍ଯ୍ୟ ହଅନ୍ତୁ ନାହିଁ ଧୈର୍ଯ୍ୟର ସହିତ ସବୁ କାମକୁ ଠିକ ଭାବରେ କରନ୍ତୁ କୋଭିଡ଼୍ ନିୟମ ମାନନ୍ତୁ ମାସ୍କକୁ ରେଗୁଲାର ବ୍ୟବହାର କରନ୍ତୁ ହାତକୁ ବାରମ୍ବାର ଧୁଅନ୍ତୁ ବା ସାନିଟେସନ୍ ସାନିଟାଇଜ୍ କରନ୍ତୁ सामाजिक दूरता रक्षा करतो भिडभाड जगाकती दरकार न पडले बाहर निशा द्रव्य सेवन करतु जो न्यूज गुड़ा शुणलेे आपण भयभीत लागूची से न्यूज शुणंतुनाही देखतु सुस्थ स्वास्थ्यकर खाद्य पर्याप्त परिमाण विश्राम नियंतु ନିଜର ହ ହବିଜ୍ ବା ଇଣ୍ଟରେଷ୍ଟ ତା ପ୍ରତି ଧ୍ୟାନ ଦିଅନ୍ତୁ ନିଜକୁ ଏନଗେଜ୍ ରଖିବାକୁ ଚେଷ୍ଟା କରନ୍ତୁ ତା ଛଡ଼ା ଆପଣଙ୍କ ପରିବାର ପ୍ରତି ଆପଣ ଟିକିଏ ସମୟ ଦିଅନ୍ତୁ ପିଲାମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା କରନ୍ତୁ ମହିଳାମାନଙ୍କୁ ସହଯୋଗ କରନ୍ତୁ ଏବଂ କୌଣସି ଜିନିଷକୁ ଭୟଭୀତ ନ ହୋଇ ଠିକ ଭାବରେ ଆମେ ଯଦି କୋଭିଡ଼ ନିୟମ ପାଳନ କରିବା ତାହେଲେ ଆମେ କରୋନା ମହାମାରୀକୁ ନିଶ୍ଚୟ ହରାଇ ପାରିବା ଦ୍ୱିତୀୟରେ ହେଲା ଆପଣଙ୍କର ଜୀବନ ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ବହୁତ ମୂଲ୍ୟବାନ ଦୟାକରି କୋଭିଡ଼୍ ନିୟମ ମାନନ୍ତୁ ଶାରୀରିକ ଏବଂ ମାନସିକ ସୁସ୍ଥ ରହନ୍ତୁ କରୋନା ସମୟରେ ଅନେକ ଦୁଶ୍ଚିନ୍ତା ଆସିବା ସ୍ୱାଭାବିକ କିନ୍ତୁ ଆମକୁ ଜାଗ୍ରତ ଏବଂ ସତର୍କ ହେବାକୁ ପଡ଼ିବ ମନରୁ ନକରାତ୍ମକ ଭାବକୁ ଏଡ଼େଇବାକୁ ପଡ଼ିବ ଏବଂ ସକାରାତ୍ମକ ଭାବକୁ ଆପଣାଇବାକୁ ପଡ଼ିବ କୋଭିଡ଼ ନିୟମକୁ ମାନିବା ଟିକାର ଦୁଇଟି ଡୋଜ୍ ନେବା ମାସ୍କ ପିନ୍ଧିବା ହାତକୁ ବାରମ୍ବାର ସାବୁନରେ କିମ୍ବା ସାନିଟାଇଜରରେ ଧୋଇବା ସାମାଜିକ ଦୂରତା ରକ୍ଷା କରିବା ଗହଳି କରିବା ନାହିଁ କିମ୍ବା ଗହଳି ଜାଗାକୁ ଯିବା ନାହିଁ ବର୍ତ୍ତମାନ ଲକ୍ଡାଉନ୍ ସମୟ ଚାଲିଛି ଆବଶ୍ୟକ ନ ପଡ଼ିଲେ ଘର ବାହାରକୁ ଯାଆନ୍ତୁ ନାହିଁ ଘରେ ରୁହନ୍ତୁ ସୁରକ୍ଷିତ ରୁହନ୍ତୁ ଡାକ୍ତର ମହାପାତ୍ର ଆପଣ ଆଜି କରୋନା ଏବଂ ମାନସିକ ଚିକିତ୍ସା ବିଷୟରେ ଅନେକ କିଛି ଉପାଦାୟ ତଥ୍ୟ କହିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ନମସ୍କାର